ହ୍ୟାଲୋ ଗାଇସ୍, ଆଜିର କଣ୍ଟେଣ୍ଟଟି ହେଉଛି ଶାଶୁ କ'ଣ ମା ପରି ହେଇପାରିବନି? ହଁ ଆଜ୍ଞା, ବହୁତ ସୁନ୍ଦର କଣ୍ଟେଣ୍ଟ। ତା ପୂର୍ବରୁ କହି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ YouTube channel motivational fact study YouTube ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର, ତାକି ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ ଯେତେବେଳେ ବି ମୁଁ ଅପଲୋଡ଼ କରିବି। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର କଣ୍ଟେଣ୍ଟଟି ତ ମୁଁ କହିସାରିଛି, ଶାଶୁ କ'ଣ ମା ପରି ହୋଇପାରିବନି? ହଁ ଆଜ୍ଞା, କାହିଁ ହେଇପାରିବେନି? ହେଇପାରିବେ। କିନ୍ତୁ କାହିଁକି ହେଇପାରୁନାହାନ୍ତି, ତାହା ତ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଗୋଟେ ମା ନା ହେଲା, ତାର ଯେତେବେଳେ ଝିଅଟା କୌଣସି ବି ଭୁଲ କରେ, ଯେକୌଣସି ଭୁଲ କରେ, ସେ କହିଦିଏ, ମାଆଟା କହିଦିଏ ସାଙ୍ଗେ ସାଙ୍ଗେ ଯେ ଛୋଟ ଛୁଆଟା, ଝିଅ ଯେତେ ବଡ଼ ହେଇଥାଉ ନା କାହିଁକି, ସେ ସେତେବେଳେ କୁହେ ଯେ ଛୋଟ ଛୁଆଟା, ଶିଖିନି, ଭୁଲ ହେଇଗଲା ଆଉ ଠିକ୍ ଅଛି, ଧୀରେ ଧୀରେ ଶିଖିଯିବ, ହେଲା, ସବୁ କିଛି ଆଉ ଜାଣିଯିବ। ତ ସେଇ କଥାକୁ ସେ ଆଡ଼େଇ ଦେଇଥାଏ ଅତି ସହଜରେ ଆଉ ତା ଝିଅକୁ ଅତି ସ୍ନେହରେ ଗେଲ କରିଦିଏ। ହେଲା, ସେ ଭୁଲ କଲେ ବି ତା ଝିଅକୁ ଗେଲ କରିଦିଏ, କୁହେ ଯେ ହଁ, ଛୋଟ ଛୁଆଟା, ହେଲା। କିନ୍ତୁ ଯେତେବେଳେ ସେଇ ମା ଶାଶୁ ହେଇଯାଏ, ସେ କ'ଣ କରେ ଆଜ୍ଞା? ଆପଣମାନେ ଜାଣିଛନ୍ତି କ'ଣ କରେ କହିଲେ? ଯେତେବେଳେ ସେଇ ମା ଶାଶୁ ହେଇଯାଏ, ଝିଅକୁ କହୁଥିଲା ଛୋଟ ଛୁଆଟା, ଭୁଲ ତ ସେମିତି ହୁଏରେ ମା, ଧୀରେ ଧୀରେ ସବୁ କିଛି ଶିଖିଯିବୁ। କେତେ ସ୍ନେହ ଆଦରରେ କଥାଟି କୁହେ ଆଉ ତା ଝିଅକୁ ଗେଲ ସ୍ନେହ କରେ ଆଉ ସେ କଥାକୁ ଏଡ଼େଇ ଦିଏ। କିନ୍ତୁ ଯେତେବେଳେ ବୋହୂଟି ସେଇ ଭୁଲ କରିଦିଏ, ତାର ସେଇ ଭୁଲ ସାଙ୍ଗରେ ଆହୁରି ଅନ୍ୟାନ୍ୟ ଭୁଲକୁ ମଧ୍ୟ ଖୋଜି ଖୋଜି ସେ ଭୁଲ ବାହାର କରିକିରି ସେ ବୋହୂକୁ ତାନା ମାରେ, ବୋହୂକୁ ତାନା କଥାରେ ସେ କଷ୍ଟ ଦିଏ, ତାର କଥାର ଶବ୍ଦରେ କଷ୍ଟ ଦିଏ। ଏଇଟା ହେଉଛି ମା ଆଉ ଶାଶୁ। ହେଲା, ଆମେ କ'ଣ କହୁଛେ? ଶାଶୁ କ'ଣ ମା ପରି ହେଇପାରିବନି? ଚାହିଁଲେ ହେଇପାରିବେ ଆଜ୍ଞା। ସେମାନେ ଯଦି ଶାଶୁମାନେ ଚାହିଁବେ ନା ମା ପରି ହେବା ପାଇଁ, ତାହେଲେ ହେଇପାରିବେ। କିନ୍ତୁ ଆଜିକାଲି 99% ଶାଶୁ ଚାହୁଁନାହାନ୍ତି ମା ପରି ହେବା ପାଇଁ। ସେମାନେ ଖାଲି ତାଙ୍କ ଶରୀରରୁ ଜନ୍ମ କରିଥିବା, ତାଙ୍କ ଗର୍ଭରୁ ଜନ୍ମ କରିଥିବା ପୁଅ ଝିଅର ମା ହେବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଝିଅଟି ପର ଘରୁ ଆସିଛି, ସେ ତାଙ୍କର ଶାଶୁ ହେବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ଭିତରେ ଶାଶୁ ବୋହୂର ସମ୍ପର୍କ ରହୁ, ମା ଝିଅର ସମ୍ପର୍କ ନ ରହୁ। ସେମାନେ ନିଜେ ଚାହାନ୍ତି ଆଜ୍ଞା। ତାପରେ ଝିଅକୁ ହିଁ ସବୁ କିଛି ସହିବା ପାଇଁ ପଡ଼ିଥାଏ। ହେଲା, ତାମାନେ ଆପଣ ଭାବନ୍ତୁ, ସେଇ ଶାଶୁ ଶ୍ୱଶୁରଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକିରି, ଆପଣ ଭାବନ୍ତୁ, ଆପଣଙ୍କ ଝିଅଟି ଭୁଲ କରିଦେଲେ ତା କଥାକୁ ଧରୁନାହାନ୍ତି, ତାକୁ କିଛି ତାନା ମାରୁନାହାନ୍ତି, ହେଲା, କଷ୍ଟ ଦେଉନାହାନ୍ତି। କିନ୍ତୁ ଶାଶୁ ଘରେ ଯଦି ବୋହୂଟି କୌଣସି ଭୁଲ କରିଦିଏ କିମ୍ବା ଭୁଲ ନ କଲେ ବି ତାକୁ ଭୁଲ ଖୋଜା ଯାଉଛି, ତାକୁ ତାନା ମାରିବା ପାଇଁ ଭୁଲ ଖୋଜା ଯାଉଛି। ହେଲା, ଏଇଟା ହେଉଛି ଆମ ସମାଜରେ ଏମିତି ଘଟୁଛି। ଆପଣ ଭାବିଲେ, ଯେଉଁ ବୋହୂ ଯିଏ ହେଇଛି, ସେ ବି ତ କାହାର ଝିଅ, ସେ ବି ତ ତାକୁ ବି ତ କେଉଁ ମା ଜନ୍ମ ଦେଇଛି, ତା ମାଆକୁ ବି ତ କଷ୍ଟ ହେଉଥିବ। ହେଲା, ତ ଆପଣମାନଙ୍କୁ ଅନୁରୋଧ ଯେ ବୋହୂମାନଙ୍କୁ ନିଜ ଝିଅ ପରି ସ୍ନେହ କରନ୍ତୁ, ନିଜ ଝିଅ ପରି ରଖନ୍ତୁ। ତାହେଲେ ସେ ଯେତେବେଳେ ଏ ଦୁନିଆ କହିବ ଯେ ଏ ଦୁନିଆରେ କେହି ଶାଶୁ ନାହାନ୍ତି ଆଉ ସମସ୍ତେ ମା ହେଇଗଲେଣି, ସେତେବେଳେ ମୁଁ ଜାଣିବି ଏ ସମାଜରେ କିଛି ପରିବର୍ତ୍ତନ ହେଇଛି ଯେ ହଁ, ଶାଶୁମାନେ ମା ହେଇପାରିବେ। ଆଉ ଯେତେବେଳେ ଯଦି ଶାଶୁମାନେ ମା ହେଇଯିବେ ନା, ସେତେବେଳେ ବୋହୂ ଆଉ ବୋହୂ ହେଇକି ରହିବନି, ସିଏ ମଧ୍ୟ ଝିଅ ହେଇଯିବ। ସିଏ ଆଉ ଶାଶୁକୁ ତା ମା ବୋଲି ହିଁ ଧରିବ। ହେଲା, ଆଉ ସେ ଝୁରିବନି। ଯେତେବେଳେ ଶାଶୁ ଘରେ କଷ୍ଟ ପାଇବ, ଆଉ ସେ ତା ମାଆକୁ ଝୁରିବନି। ଆଜ୍ଞା, ଆପଣମାନଙ୍କୁ ଅନୁରୋଧ ଏତିକି ଯେ ନିଜ ଝିଅକୁ ଯେପରି କରୁଛନ୍ତି, ତ ସେମିତି ଅନ୍ୟର ଝିଅ ମାନେ ବୋହୂକୁ ବି ସେପରି କରନ୍ତୁ। କାହିଁକି ନା ଆଜି ଆପଣ ମା ହେଇକି ଅଛନ୍ତି, କାଲି ଆପଣ ଶାଶୁ ହେବେ। ଆପଣଙ୍କର ପୁଅ ବାହା ହେଇକିରି ବୋହୂ ଆଣିବ। ତ ଯେତେବେଳେ ଆପଣ ଶାଶୁ ହେବେ, ସେତେବେଳେ ଆପଣଙ୍କୁ କାହିଁ ଏମିତି ଚେଞ୍ଜେସ୍ ନିଜ ଭିତରେ କରିଦିଅନ୍ତି ଯେ ମୁଁ ମାଆର ରୋଲ୍ ଏମିତି, ଶାଶୁର ରୋଲ୍ ଏମିତି? ଆପଣଙ୍କର ସେସବୁ ସିରିଏଲରେ ଭଲ ଲାଗେ ଆଜ୍ଞା, ବାସ୍ତବିରେ ଭଲ ଲାଗେନି। ସିରିଏଲରେ ସେମାନେ କରନ୍ତି, ତାଙ୍କର ସେଇଟା ଏଇଥିପାଇଁ କରନ୍ତି, ତାଙ୍କର ଭ୍ୟୁ ଯିବ, ଲୋକମାନେ ଦେଖିବେ କ'ଣ ଘଟୁଛି, ତାପରେ କ'ଣ ହେଉଛି, ଶାଶୁ କ'ଣ କହୁଛି। ଆପଣ ସିରିଏଲ ଦେଖନ୍ତୁ, ମନା ନାହିଁ। କିନ୍ତୁ ସିରିଏଲ ଦେଖିକରି ଯଦି ସେଇ ଟିପିକାଲ ଶାଶୁ ପରି ହେଇଯିବେ, ତାହେଲେ ଆଜିକାଲି ବୋହୂମାନେ ଆଉ ଯିବେ କୁଆଡ଼େ? ହେଲା, ଶେଷରେ ସେଇ ଘରଟି। କ'ଣ ଆଉ ଅବସ୍ଥା ରହିବନି ଆଜ୍ଞା। ନିଜ ଘରକୁ ନିଜେ ନଷ୍ଟ କରନ୍ତୁନି। ତ ଶାଶୁ ଶ୍ୱଶୁରଙ୍କୁ ମୋର ହାତ ଯୋଡ଼ିକ ଅନୁରୋଧ, ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ବାପା ମା ହେବା ପାଇଁ, ଶାଶୁ ଶ୍ୱଶୁର ହେବା ପାଇଁ ଆଦୌ ଚେଷ୍ଟା କରନ୍ତୁନି। ବହୁ ଶାଶୁ ଶ୍ୱଶୁର କୁହନ୍ତି ଆମେ ଶାଶୁ ଶ୍ୱଶୁର ହେଇଗଲୁ। ନାଇଁ ଆଜ୍ଞା, ଏଇଟା ଗର୍ବର କଥା ନୁହଁ, ଏଇଟା ନିନ୍ଦନୀୟ କଥା। ଯେଉଁମାନେ ଭାବୁଛନ୍ତି ଆମେ ଶାଶୁ ଶ୍ୱଶୁର ହେଇଗଲୁ, ସେମାନେ ଏଇଟା ଗର୍ବ କରିକିରି ଯେଉଁ କହୁଛନ୍ତି ବୋହୂ ଆଣିଛି, ନା ଆଜ୍ଞା, ଆପଣ ଏଇଟା ଗର୍ବର କଥା ନୁହଁ। ମୁଁ ତ ଭାବେନି ଏଇଟା ଗର୍ବର କଥା। ବୋହୂ ନୁହଁ, ଯେତେବେଳେ ଆପଣ କହିବେ ଯେ ମୁଁ ଝିଅ ଆଣିଛି, ଆଉ ସେଟା ଆପଣ କହିବେନି, ଆଖପାଖ ଲୋକ କହିବେ ଯେ ସେ ତା ଘରକୁ ଗୋଟେ ଝିଅ ନେଇକି ଆସିଛି। ବୋହୂ ଆଣିଛି ବୋଲି କେହି କହିବେନି। ଆପଣଙ୍କର ଯେଉଁ ସ୍ନେହ ଭରା କଥା, ଆପଣଙ୍କ କାମରୁ ଜଣାପଡ଼ିବ ଆପଣ ଶାଶୁ ହେଇକି ଅଛନ୍ତି ନା ମା ହେଇକି ଅଛନ୍ତି, ଆପଣ ଶ୍ୱଶୁର ହେଇକି ଅଛନ୍ତି ନା ବାପା ହେଇକି ଅଛନ୍ତି। ଆଜ୍ଞା ଅନୁରୋଧ, ବାପା ମା ହେଇଯାଆନ୍ତୁ, ଶାଶୁ ଶ୍ୱଶୁର ହେଇକି ରୁହନ୍ତୁନି ଆଜ୍ଞା। ଏ ଶାଶୁ ବୋହୂର ସମ୍ପର୍କ ଆଦୌ ଭଲ ନୁହଁ, ମା ଝିଅର ସମ୍ପର୍କ ପରି ହେଇପାରିବନି ଆଜ୍ଞା। ତ ଆପଣ ଚେଷ୍ଟା କରନ୍ତୁ ଶାଶୁ ଶ୍ୱଶୁର ମା ବାପା ହେବା ପାଇଁ। ଠିକ୍ ଅଛି ସାଙ୍ଗ ମାନେ। ଆଉ ଗୋଟେ କଥା କହିବି, ଶାଶୁ ଶ୍ୱଶୁର ଯଦି ଚାହିଁବେ ନିହାତି ଭାବରେ ଶାଶୁ ବି ମା ହେଇପାରିବେ, କାହିଁକି ହେଇପାରିବେନି ଆଜ୍ଞା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମୋତେ ଟିକେ କଥା କହିଲା ବେଳେ ଖାସ ଆସିଯାଉଛି। ତ ବହୁତ ସାରା ମୋତେ ଭଲ ପାଇବା ଦେଉଛନ୍ତି, ମୋ କଥାକୁ ଭଲ ପାଉଛନ୍ତି, ମୋର କଣ୍ଟେଣ୍ଟକୁ ଭଲ ପାଉଛନ୍ତି। ମୋ କଣ୍ଟେଣ୍ଟରେ ସେତିକି ଦମ୍ ଅଛି, ଯେଉଁମାନଙ୍କୁ ଲୋକମାନଙ୍କର ବହୁତ କିଛି ଉପକାରରେ ଆସୁଛି, ତାହା ମେସେଜ୍ ପଢ଼ି ବହୁତ ଖୁସି ଲାଗେ ଆପଣଙ୍କର ମେସେଜ୍ ପଢ଼ିକରି। ଆଉ ଏତେ ମେସେଜ୍ ମୁଁ ତ କାହା ନାଁ ନେଇପାରୁନି, କାହିଁକିନା ମୁଁ 10 ମିନିଟ୍ର ଭିଡ଼ିଓଟିଏ କରୁଛି। ସେଇଠି ଯଦି ଆପଣଙ୍କର କମେଣ୍ଟ ପଢ଼ିବି, ତାହେଲେ ମୁଁ କଣ୍ଟେଣ୍ଟ କହିବି କେତେବେଳେ, ଭିଡ଼ିଓ ବନେଇବି କେତେବେଳେ, ଲଙ୍ଗ୍ ହେଇଯିବ ଆଜ୍ଞା। ହଁ ସାଙ୍ଗମାନେ, ଆଜି ତ ଜାଣିଲେ ଶାଶୁ ବି ମା ହେଇପାରିବେ, ଶାଶୁ କ'ଣ ମା ହେଇପାରିବେନି। ଯେଉଁ କଥାଟି କଣ୍ଟେଣ୍ଟ ନେଇକି ଆସିଥିଲି, ଆପଣମାନଙ୍କୁ କେମିତି ଲାଗିଲା? ତ ତାର ଗୋଟେ କଥା ରଖିବି, ଯଦି ଶାଶୁ ନିଜେ ଚାହିଁବେ ତାହେଲେ ଶାଶୁ ମା ହେଇପାରିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କାହାକୁ କେମିତି ଶାଶୁ ମିଳିଛି। ଠିକ୍ ଅଛି। ତ ଯେଉଁଦିନ ସବୁ ବୋହୂମାନେ କହିବେ ଆମେ ବୋହୂ ନୁହଁ, ଆମେ ଝିଅ, ଆଉ ଆମ ଶାଶୁ ଆମ ମା ହେଲା, ସବୁ ବୋହୂ ଯେବେ କହିବେ, ଏବେ ତ 1% କେବେ କହୁଥିବେ, 99% ବୋହୂମାନେ କହୁନାହାନ୍ତି ଯେ ମୁଁ ମା ପାଇଛି ବୋଲି, ଶାଶୁ ପାଇଛି ବୋଲି କହୁଛନ୍ତି। ସମାଜରେ ଯେଉଁମାନେ କହୁଛନ୍ତି ସେଇମାନଙ୍କ କଥା କହୁଛି ଆଜ୍ଞା। ଆଉ ଯଦି ଏଇ ଭିଡ଼ିଓଟି କାହା ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଆଉ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଲକ୍ଷେ ସବସ୍କ୍ରାଇବର୍ କରିଦିଅନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆଉ ଶାଶୁ ବୋହୂ, ଯେଉଁ ଶାଶୁ ବୋହୂ, ଆଉ ଗୋଟେ କଥା କହିବା କି, ଯେଉଁ ଶାଶୁ ବୋହୂ ଖୁସିରେ ରୁହନ୍ତି, ମା ଝିଅ ପରି ରୁହନ୍ତି ନା, ଦୁନିଆ ତାକୁ ଦେଖିକି ଜଳେ ଆଜ୍ଞା, ଜଳେ, ଶୋଇପାରେନି। ସେ ଚାହେଁ ଏମାନଙ୍କ ଭିତରେ କିଛି ଗୋଟେ ଲଗେଇଦେବି, କଳି ଲଗେଇଦେବି ହେଲା, ତାଙ୍କର ବନ୍ଧନଟାକୁ ସେ ସହିପାରେନି। ଶାଶୁ ବୋହୂକୁ ଶାଶୁ ବୋହୂ କରେଇଦେବି ହେଲା, ମାନେ ଥାଆନ୍ତି ନଜର, ଯେଉଁ ନଜର ଲାଗିଯାଇ କୁହନ୍ତି ନା, ସେଇ ନିଜ ଘର ଲୋକମାନଙ୍କର ବି ନଜର ଲାଗେ, ରିଲେଟିଭ୍ସ, ପଡ଼ୋଶୀ ହେଲା। ତ ମୁଁ ଦେଖିଛି ଆଜ୍ଞା, ମୁଁ ଦେଖିଛି ବହୁତ ଘରମାନଙ୍କରେ ଘଟୁଛି, ସମାଜରେ ଘଟୁଛି, ଆପଣମାନେ ବି ଦେଖୁଥିବେ ନା। ତ ଶାଶୁମାନଙ୍କୁ ଅନୁରୋଧ କରିବି, ନିଜେ ଗୋଟେ ଗୋଟେ ମା ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ମା ହେବେ ତ ଆପଣଙ୍କ ପାଇଁ ଭଲ, ଆପଣ ଫାଇଦାରେ ରହିବେ, କାହିଁକି ନା ଆପଣଙ୍କର ଭବିଷ୍ୟତରେ ସେବା ସେଇ ବୋହୂ ରୂପୀ ଝିଅ କରିବ। ନିଜ ଝିଅ ତ ଶାଶୁଘର ପଳେଇବ ଆଜ୍ଞା, ନିଜ ପୁଅ ତ କାମକୁ ପଳେଇବ, ଡ୍ୟୁଟିକୁ ପଳେଇବ, ଆପଣଙ୍କୁ ସମୟ କିଏ ଦେବ? ସେଇ ବୋହୂଟି ହିଁ ଦେବ ନା। ତ ଆପଣମାନେ କ'ଣ, ଶାଶୁମାନେ କ'ଣ ମା ହେଇପାରିବେନି? କହିଲେ ଦେଖିବା କମେଣ୍ଟରେ, ଯେତେ ଶାଶୁମାନେ ଅଛନ୍ତି କମେଣ୍ଟ କରି ନିହାତି କହିବେ। ତ ଆପଣ କ'ଣ ଚାହିଁଲେ ମା ହେଇପାରିବେନି? ଆପଣଙ୍କ ଝିଅ ଯଦି ଦିନ 8ଟା 10ଟା ବେଳେ ଉଠିଲେ ତ କିଛି କହୁନାହାନ୍ତି, ତାହେଲେ ବୋହୂ ଯଦି ଦିନେ 2 ଦିନ କେବେ ମଝିରେ ଗୋଟେ ଦିନେ 8ଟା 10ଟା ବେଳେ ଉଠିଲେ କି ତାର ଦେହ ଖରାପ ହେଲେ ତାକୁ କହୁଛନ୍ତି ବାହାନା କରୁଛୁ। ନିଜ ଝିଅ ଦେହ ଖରାପ ହେଲେ ଝିଅର ଦେହ ଭଲ ନାହିଁ କହୁଛନ୍ତି, ବୋହୂର ଦେହ ଖରାପ ହେଲେ କହୁଛୁ ବାହାନା କରୁଛି। ଏଇଟା କି ଠିକ୍? ତ ଆପଣ ବିଚାର କରନ୍ତୁ। ତ ଅନୁରୋଧ କରିବି, ଶାଶୁ କ'ଣ ମା ହେଇପାରିବନି? ଆଜିର କଣ୍ଟେଣ୍ଟ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଲାଇକ୍ ସେୟାର କରିବେ। ଆଉ ସେଇ ମାଆମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ଶାଶୁ ମା ହୁଅନ୍ତୁନି, ଆପଣ ମା ହୁଅନ୍ତୁ, ଦେଖିବେ ଦୁନିଆଟି ବହୁତ ସୁନ୍ଦର ହେଇଯିବ, ଆପଣଙ୍କର ଦୁନିଆ ଆହୁରି ସୁନ୍ଦର ହେଇଯିବ। ଆଉ ଆପଣ ଯଦି ଆଗ ଯୁଗର ଟିପିକାଲ ଶାଶୁ ପରି, ହିଟଲର ଶାଶୁ ପରି ରହିବେ, ତାହେଲେ ତ ଆଉ ସବୁବେଳେ ଗୋଟେ କଥା କହିବେ, ଏଇଟା କହିବେନି ଭୁଲରେ ବି, ଏଇଟା ମୋ ଘର, ମୋ ନୀତି, ମୋ ନିୟମ। ଏଇ କଥାଟି ଯେଉଁ ଶାଶୁମାନେ କହୁଛନ୍ତି, ସେମାନେ ନିଜ ଘର ନିଜେ ଭାଙ୍ଗି ଦେଉଛନ୍ତି, ନିଜ ଶାଶୁ ବୋହୂର ସମ୍ପର୍କକୁ ଦୂରତାକୁ ବଢ଼େଇ ଦେଉଛନ୍ତି। ସବୁବେଳେ କହିବେ ଆମ ଘର, ଆମ ନୀତି ନିୟମ ରହିବ। ଚମତ୍କାରୀ ଡିସିସନ୍ ବିଚାର କରିକରି, ହଁ ଏଇଟା କଲେ ଭଲ ହେବ, ଏଇଟା କରିବା, ଏଇଟା ଠିକ୍ ଅଛି, ଏଇଟା କରିବି, ଏଇଟା କରିବୁ, ଏଇଟା କର, ସେଇଟା ଠିକ୍ ନୁହଁ ଆଜ୍ଞା। ଏଇଟା କର, ଏଇଟା ହେଲା, ଏଇଟା କରିବୁ ନାଇଁ, କ'ଣଟା କରିବା କରିବା ଡିସିସନ୍ ମାନେ ଚମତ୍କାରୀ ନିଷ୍ପତ୍ତି, ଚମତ୍କାରୀ ମନ ଅଛି ହେଲା। ଡିଫିକଲ୍ଟ ଶାଶୁ ହୁଅନ୍ତୁନି ଯେ ଏଇଟା କରିବୁ, ଏଇଟା ପିନ୍ଧିବୁ, ଏଇଟା ଖାଇବୁ। ନାଇଁ ଆଜ୍ଞା, କ'ଣଟା କରିବା, କ'ଣଟା ପିନ୍ଧିବା, କ'ଣଟା ପିନ୍ଧିବୁ, ତୋର ଇଚ୍ଛା। ତ ଚମତ୍କାରୀ ତେବେ ମା ଗୋଟେ ଯେମିତି ତ ମା ହେବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶାଶୁମାନେ ପ୍ଲିଜ୍ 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 ମା ହେଇଯାଆନ୍ତୁ, ଶାଶୁ ହେଇକି ରୁହନ୍ତୁନି। ତ ତାକି ଲୋକମାନେ ବି କହିବେ ଯେ ହଁ ନମିତା ଗୋଟେ ଭିଡ଼ିଓ ବନେଇଲା କି ତା ଭିଡ଼ିଓ ଦେଖିକି ଶାଶୁମାନେ ଆମମାନଙ୍କୁ ଟିକେ ସ୍ନେହ କରୁଛନ୍ତି। ସେଇ ବୋହୂମାନେ ଯେମିତି କମେଣ୍ଟ କରିବେ ନା ଆଗଠୁ ଆମେ ଅଧିକା ସ୍ନେହ ପାଉଛୁ, ଆଦର ପାଉଛୁ, ତ ମୋର ବି ଇଜ୍ଜତ ରହିଯିବ। ଠିକ୍ ଅଛି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀଶ୍ୟାମ।